ଭାଗ୍ୟ କେତେବେଳେ କାହାକୁ କେଉଁଠି ପହଞ୍ଚାଇବ ତାହା ସାଧାରଣ ମଣିଷ ପକ୍ଷେ ଜାଣିବା ଅସମ୍ଭବ। ଏମିତି ବି ସମୟ ଆସେ ଯେତେବେଳେ ଜଣଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ବ୍ରିଟିଶ ଆର୍ମିରେ କାମ କରୁଥିବା ଏହି ଯୁବକ, ଯିଏକି ଦିନେ ଗୋଆ ରାସ୍ତାରେ ବିକୁଥିଲେ ବାଦାମ। କିନ୍ତୁ ତାଙ୍କ ଉଦ୍ୟମ ଓ ସୁଯୋଗ ତାଙ୍କୁ ଆଜି ଦେଇଛି ଏକ ଭିନ୍ନ ପରିଚୟ। ଆପଣ ବି ଏହି ଯୁବକଙ୍କ ସଫଳତାର କାହାଣୀ ଶୁଣିଲେ ପ୍ରଶଂସା ନକରି ରହିପାରିବେନି। ପଚିଶ ବର୍ଷ ପୂର୍ବେ ଗୋପାଳ ନାମକ ଯୁବକ କର୍ଣ୍ଣାଟକ କୋପାଳ ଜିଲ୍ଲାର ଅପହଞ୍ଚ ଗାଁ ଶାହାପୁରରେ ରହୁଥିଲେ। ବାପା ୟଲପା ୱାକଡ଼ ଓ ମା ଫକୀରାଭାଙ୍କ ପାଞ୍ଚଟି ସନ୍ତାନ ମଧ୍ୟରୁ ବଡ଼ ପୁଅ ଥିଲେ ଗୋପାଳ। ଦାରିଦ୍ରତା କାରଣରୁ ଚାକିରି ପାଇଁ ଭିଟାମାଟି ଛାଡ଼ି ଗୋଆ ଆସିଥିଲା ଗୋପାଳଙ୍କ ପୁରା ପରିବାର। ଏହି ସମୟରେ ଗୋପାଳଙ୍କୁ ମାତ୍ର 10 ବର୍ଷ ହୋଇଥିବା ବେଳେ ସାଥିରେ ଥିଲେ 3 ଭଉଣୀ ଓ ଗୋଟିଏ ଭାଇ। ଗୋଆ ଆସିବା ପରେ ହଠାତ୍ ଘଟିଥିଲା ଅଘଟଣ। ପିଲାଙ୍କୁ ଅନାଥ କରି ଅଫେରା ରାଇଜକୁ ଚାଲି ଯାଇଥିଲେ ଗୋପାଳଙ୍କ ପିତାମାତା। ଆଉ ବାପା ମାଆଙ୍କୁ ହରାଇବା ପରେ ପରିବାରର ସମସ୍ତ ବୋଝ ପଡ଼ିଲା ଗୋପାଳଙ୍କ ଉପରେ। ଏଣୁ ସେ ଗୋଆ ସମୁଦ୍ର କୂଳରେ ବାଦାମ ବିକିବାକୁ ଲାଗିଲେ। ଏହି ସମୟରେ ଭାରତ ଭ୍ରମଣରେ ଆସିଥିବା ବ୍ରିଟିଶ ଦମ୍ପତି ବ୍ରିଡ୍ସ କ୍ୟାରୋଲ ଓ କୋଲିନ ହାନସନଙ୍କ ନଜର ପଡ଼ିଥିଲା ତାଙ୍କ ଉପରେ। ଗୋପାଳଙ୍କ ଦୁଃଖ ଶୁଣିବା ପରେ ଏହି ଦମ୍ପତି ତାଙ୍କୁ ଯୋଗାଇଥିଲେ ଆର୍ଥିକ ସହାୟତା। ଗୋପାଳଙ୍କୁ 19 ବର୍ଷ ବୟସ ହେବା ପରେ ତାଙ୍କ ଜୀବନରେ ଦେବଦୂତ ସାଜି ଆସିଥିବା ଏହି ବ୍ରିଟିଶ ଦମ୍ପତି ତାଙ୍କୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିଲେ ଏବଂ ତାଙ୍କୁ ନେଇଯାଇଥିଲେ ଇଂଲଣ୍ଡ। ଏହାପରେ କ୍ରିକେଟ ତାଲିମ ପାଇଁ ସେ ଭର୍ତ୍ତି ହୋଇଥିଲେ ଏକ ମିଲିଟାରୀ ବ୍ୟାରେକ୍ରେ। ସ୍ମାର୍ଟ ଗୋପାଳ ଖୁବ୍ ଶୀଘ୍ର କ୍ରିକେଟର ରଣନୀତି ଶିଖି ସମସ୍ତଙ୍କୁ କରିଦେଇଥିଲେ ଆଶ୍ଚର୍ଯ୍ୟଚକିତ। ଏଠାରେ ଥିବା ଜଣେ ଆର୍ମି ଅଫିସର ତାଙ୍କୁ ବ୍ରିଟିଶ ଆର୍ମିରେ ସାମିଲ ହେବା ପାଇଁ ଦେଇଥିଲେ ପ୍ରସ୍ତାବ। ଗୋପାଳ ଏହାକୁ ଚ୍ୟାଲେଞ୍ଜ ଭାବେ ନେଇ ବ୍ରିଟିଶ ଆର୍ମିରେ ଯୋଗ ଦେଇଥିଲେ ଓ ପାଇଥିଲେ ଭିନ୍ନ ଏକ ପରିଚୟ। ଅର କଡବଡତନ୍ତ ବନ୍ଧରୁ ଅନ ଅନରକ୍ଷତ ଅକ୍ଷରସ୍ଥନಲ ଉଦ୍ୟୋଗକ୍ಕಾಗಿ ಹೊಟ್ಟೆಪಾಡಿಗಾಗಿ ಗೋವಾ ರಾಜ್ಯ ಗೋದರು ಆಮೇಲೆ ಅಲ್ಲಿ ಇರತಕ್ಕಂಥ 2 ವೃದ್ಧ ದಂಪತಿಗಳನ್ನು ಆಕರ್ಷಿತರಾಗಿ ಅವನಿಗೆ ಕರ್ಕೊಂಡು ಹೋಗ್ಲಿಕ್ಕೆ ಪ್ರಯತ್ನ ಮಾಡಿ ದತ್ತು ತೊಗೊಳ್ಳೋ ಪ್ರಯತ್ನ ಮಾಡಿದರು। ಅದಕ್ಕೆ ಅವ್ರ ತಂದೆ ತಾಯಿ ಒಪ್ಪಿ ಅವ್ರ ದೇಶಕ್ಕೆ ಕಳಿಸ್ಕೊಟ್ರು। ಅವ್ರ ದೇಶಕ್ಕೆ ಹೋದ ಮೇಲೆ ಅವನು ಅಲ್ಲಿಯ ಪ್ರಜೆ ಆಗಿ ಅಲ್ಲಿ ಪ್ರಜೆ ಆ ದೇಶಕ್ಕೆ ಸರೆಂಡರ್ ಆಗಿ ಅಲ್ಲಿ ಒಬ್ಬ ಯೋಧನಾಗಿ ಇವತ್ತು ಕಾರ್ಯವನ್ನು ನಿರ್ವಹಿಸ್ತಿದೆ ಅಂತ ಹೇಳಿದ್ರೆ ನಮ್ಮ ಊರಿಗೆಲ್ಲ ನಮ್ಮ ಸಮಾಜಕ್ಕೆಲ್ಲ ನಮ್ಮ ದೇಶಕ್ಕೆ ಒಂದು ಹೆಮ್ಮೆ ಪಡ್ತಕ್ಕಂಥ ಒಂದು ಇದು ಸಂದರ್ಭ ಇದು। ଆର୍ମିରେ କାମ କରିବା ପରେ ସେ ବ୍ରିଟିଶ ନାଗରିକ ଜାସ୍ମିନ୍ଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଡେଜି ନାମରେ ଏକ ଶିଶୁ କନ୍ୟା ମଧ୍ୟ ରହିଛି। ବର୍ତ୍ତମାନ ଗୋପାଳଙ୍କ ପରିଚୟ ହେଉଛି ଏକ ବ୍ରିଟିଶ ନାଗରିକ, ତଥାପି ନିଜ ସମ୍ପର୍କୀୟଙ୍କୁ ଦେଖିବା ପାଇଁ ସେ 3 ବର୍ଷକୁ ଥରେ ଆସିଥାନ୍ତି ଶାହାପୁର। ପଛୁଆ ବର୍ଗରୁ ଆସିଥିବା ଗୋପାଳଙ୍କୁ ବ୍ରିଟିଶ ଆର୍ମିର ୟୁନିଫର୍ମରେ ଦେଖି ଆଜି ଗର୍ବିତ ପୁରା ଶାହାପୁରବାସୀ। ନିଷ୍ଠା ଓ ଧୈର୍ଯ୍ୟ କିପରି ଜଣଙ୍କ ଜୀବନକୁ ପରିବର୍ତ୍ତନ କରେ ଆଜି ତାହାର ଉଦାହରଣ ସାଜିଛନ୍ତି ଗୋପାଳ। ବାସ୍ତବରେ ଗୋପାଳଙ୍କ ଏହି ସଫଳତାର କାହାଣୀ ପ୍ରତ୍ୟେକ ଗରିବ ଓ ଅସହାୟ ପିଲାଙ୍କୁ ଯୋଗାଉଛି ପ୍ରେରଣା। ବ୍ୟୁରୋ ରିପୋର୍ଟ, ଇଟିଭି ଭାରତ। ଚବିଶ ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଇଟିଭି ଭାରତ ଆପ୍।